ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ରାଜଯୋଗ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ସୁରଞ୍ଜନ ଆଉ ରିୟା ଯେତେବେଳେ ରୁମ୍ରେ ଏକାଠି ଥିବେ, ଏ ସମୟରେ ସୁରଞ୍ଜନର ମୋବାଇଲକୁ ଗୋଟେ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ ଆସୁଛି। ଆଉ ସୁରଞ୍ଜନ ଯେତେବେଳେ ତାକୁ ରିସିଭ୍ କରୁଛି, ଏତେବେଳେ ଗୋଟେ ଲୋକ କହୁଛି, ଆରେ ସୁର, ତୁ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଅଛୁ? ଆରେ ଏପଟେ ଗୋଟେ ଅଡ଼ିସନ୍ ଚାଲିଛି, ଯଦି ତୁ ଏ ଅଡ଼ିସନ୍ରେ ଜିତିଯିବୁ ତାହେଲେ ତୋ ଲାଇଫ୍ ବନିଯିବ। ତୁ କେଉଁଠି ଅଛୁ ବାବା, ଜଲ୍ଦି ଆସ। ଆଉ ସୁରଞ୍ଜନର ଏମିତି କଥା ଶୁଣି ରିୟା ଆଶ୍ଚର୍ଯ୍ୟ ହେଇ ପଡ଼ିବ ଆଉ ସେ କହିବ ଯେ ସୁର, ଏଇଟା ପୁଣି କିଏ? ଆଉ ଏପଟେ ସୋନା ଆଉ ରିଷଭ କବାଟ ପାଖରେ ଏସବୁ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇ ପଡ଼ିବେ। ଆଉ ଏତେବେଳେ ସୁର ମଧ୍ୟ ଡରି ଯାଇଥିବ। ଆଉ ହଠାତ୍ ସୋନା ଆଉ ରିଷଭ ରୁମ୍ ଭିତରକୁ ଆସିବେ ଆଉ କହିବେ ଯେ ଆମକୁ ଆଗରୁ ଡାଉଟ୍ ଥିଲା ତମେ ଆମ ସିଦ୍ ନୁହଁ ବୋଲି, ଏସବୁ କ'ଣ, ତୁ ପ୍ରକୃତରେ କିଏ? ଆଉ ଏତେବେଳେ ସିଦ୍ ହସି ହସି କହିବ, ଆରେ ସୋନା ଭାଉଜ, ତମେ କ'ଣ ମୋ କଥାକୁ ବିଶ୍ୱାସ କରୁନ? ଯେତେବେଳେ ମୋ ସ୍ମରଣ ଶକ୍ତି ହଜିଯାଇଥିଲା ସେତେବେଳେ ମୁଁ ଏମାନଙ୍କ ପାଖରେ ଥିଲି, ଆଉ ପେଟ ପୋଷିବା ପାଇଁ କିଛି ତ କରିବାକୁ ପଡ଼ିବ, ମୁଁ ଏମିତି ଗୀତ ଗାଉଥିଲି ଆଉ ମୋ ଗୀତ ତାଙ୍କୁ ଏତେ ପସନ୍ଦ ଥିଲା, ସେମାନେ ମୋତେ ଏବେ ବି ଭୁଲି ନାହାନ୍ତି। ଆଉ ମୁଁ ଏଠି ଆସିବା କଥା ସେମାନଙ୍କୁ ଜମା କହିବିନି। ଆଚ୍ଛା ତମେ କହିଲ ରିୟା, ମୁଁ କ'ଣ ଭୁଲ କରିଛି? ଯେତେବେଳେ ସ୍ମରଣ ଶକ୍ତି ହଜିଯାଏ ମୁଁ ବା କ'ଣ କରିପାରିବି? ଆଉ ଏତେବେଳେ ରିୟା କହିବ, ସେ କଥା ଆଉ କୁହନ, ମୁଁ ଜାଣିପାରୁଛି ସେ କେତେ ବଡ଼ କଷ୍ଟ ହେଇଥିବ। ଆଉ ଆପଣମାନେ ଦେଖିବାକୁ ପାଇବେ ସୁରକୁ ସମସ୍ତେ ଭାବି ନିଅନ୍ତି ସେ ହିଁ ପ୍ରକୃତରେ ସିଦ୍ ବୋଲି।